ଦେଖନ୍ତୁ ଲକ୍ଷ୍ମୀ ହେଉଛି ଗୋଟେ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଲୋକ ସେଥିରେ ସୁଫଳ ପାଇପାରିବେ। ଯେଉଁଭଳି ଭାବରେ ଆପଣ ମୁଁ କହିଲି, ଆମେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାକୁ ଆମେ ଲକ୍ଷ୍ମୀ ଯୋଜନାରେ ବସ୍ ଚଲାଉଛୁ। ତାର ସାଙ୍ଗରେ ଆମର ପ୍ରତ୍ୟେକ ଜିଲ୍ଲାରୁ ସୁଦୂର ଭୁବନେଶ୍ୱର ଏବଂ ପୁରୀକି ମଧ୍ୟ ବସ୍ ଚଳାଚଳ କରାଯିବ। ତେଣୁ ଲକ୍ଷ୍ମୀ ଯୋଜନା ଗୋଟେ ସଫଳ ଯୋଜନା, ଯେଉଁଟା ମାଲକାନଗିରିରେ ଆରମ୍ଭ ହୋଇକି ଆମର 6 ଜିଲ୍ଲାରେ ଆମର ଆରମ୍ଭ ହୋଇଛି। ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସେ ପହଞ୍ଚିବ ଏବଂ ସେଥିରେ ମହିଳାମାନେ, ଯୁବକମାନେ, ଚାଷୀମାନେ ଏବଂ ଏଜୁକେସନ୍ ଲାଗି ଶିକ୍ଷା ପାଇଁ ଯେଉଁ ପିଲାମାନେ ଆସିବେ ସମସ୍ତେ ସୁବିଧା ପାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।